ପ୍ରଥମେ ଗୋଟିଏ ଗ୍ଲାସ୍ ଗରମ ପାଣି ନେବା। ଗରମ ପାଣିକୁ ଭଲ ଭାବରେ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ ଭଲକି ନ ଫୁଟିଛି। ଫୁଟିଲା ପରେ ଗୋଟେ ଗ୍ଲାସ୍ ନେବା ଏବଂ ଦେଖିବା କେତେ ମାତ୍ରାରେ ଗରମ ଅଛି। ତାପରେ ଆମେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ରେ ଲେମ୍ବୁ କିଛି ଏଥିରେ ଚିପୁଡ଼ିକି କିଛି ଲେମ୍ବୁ ପକାଇବା। ଚିପୁଡ଼ି କିଛି ଲେମ୍ବୁ ପକାଇବା। ଲେମ୍ବୁ ବେଶୀ ପକାଇବେନି, ଅଳ୍ପ ପକାଇବେ। ଲେମ୍ବୁ ପକାଇ ସାରିଲା ପରେ ତାପରେ ସେଥିରେ ବହୁତ ଭିଟାମିନ୍ ଥାଏ। ତାପରେ ଆମେ ସେଇ ଗ୍ଲାସ୍ ପାଣିକି, ଗୋଟିଏ ଗ୍ଲାସ୍ ପାଣି ସକାଳେ ଆମେ ପିଇବା। ପିଇଲା ପରେ ଆମର ବଡ଼ିର ଏନର୍ଜି ବହୁତ ମାତ୍ରା ଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଯଦି ଆମେ ପ୍ରତିଦିନ ସକାଳ ଟାଇମ୍ରେ ଗୋଟିଏ ଗ୍ଲାସ୍ ଗରମ ପାଣି ଆମେ ଯଦି ପିଇବା, ଆମ ଦେହରେ କୌଣସି ରୋଗ ବି ପଶିପାରିବ ନାହିଁ। ଥଣ୍ଡା, ଜ୍ୱର, କାଶ, କଫ, କୌଣସି ବି ରୋଗ ଆମ ବଡ଼ି ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ସକାଳେ ଉଠିବା ମାତ୍ରେ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣି, ତା ସହିତ ଅଳ୍ପ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ଥରେ ଟ୍ରାଏ କରି ଦେଖନ୍ତୁ। ମାସେ, ଓନ୍ଲି 30 ଡେ ଆପଣ ଟ୍ରାଏ କରନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କୁ କେତେ ଏନର୍ଜି ମିଳୁଛି, ଆପଣଙ୍କ ବଡ଼ିକି କେତେ ଆକ୍ଟିଭିଟି କରୁଛି। ପୁରା 12 ଆୱାର୍ସ ଆକ୍ଟିଭିଟି ଆପଣ ମାଇଣ୍ଡ, ଆପଣ ବଡ଼ିକି କରିବ। ଆଉ ଏକ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ବଡ଼ି ପାଇଁ। ପେଟ ରୋଗ, ସବୁ ରୋଗ ପାଇଁ ବହୁତ ବଢ଼ିଆ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଜଣାନ୍ତୁ ଯେ ସେଥିରେ ସତ କି ମିଛ। କାରଣ ମୁଁ ଏହାକୁ ନିଜେ ଟ୍ରାଏ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ନିକଟରେ ଏ ଖବର ପହଞ୍ଚାଉଛି।